ଚଣ୍ଡିଖୋଲକୁ ଉତ୍ତର କଟକ ଜିଲ୍ଲା ଦାବିରେ ବଡ଼ଛଣା ବ୍ଲକ କଂଗ୍ରେସର ଗଣଧାରଣା। ଉତ୍ତର କଟକ ଜିଲ୍ଲା ଘୋଷଣା ଦାବି କରି ଯାଜପୁର ଜିଲ୍ଲା ଚଣ୍ଡିଖୋଲ ବୁଦ୍ଧ ଷ୍ଟାଚ୍ୟୁ ନିକଟରେ ବଡ଼ଛଣା ବ୍ଲକ କଂଗ୍ରେସ ନେତା କ୍ୟାପ୍ଟେନ ରାଜନାରାୟଣ ମହାପାତ୍ରଙ୍କ ନେତୃତ୍ୱରେ ଶତାଧିକ କଂଗ୍ରେସ କର୍ମୀ ସହ ଚଣ୍ଡିଖୋଲର ବିଭିନ୍ନ ଅନୁଷ୍ଠାନ କର୍ମକର୍ତ୍ତା ସକାଳୁ ଜିଲ୍ଲା ମାନ୍ୟତା ଦାବିରେ ଗଣଧାରଣା ବସିଛନ୍ତି। ଚଣ୍ଡିଖୋଲ ରାଜ୍ୟର ପ୍ରମୁଖ ବ୍ୟବସାୟିକ ପେଣ୍ଠ ହୋଇଥିବା ବେଳେ ଯାହାକି କେଉଁଝରଠାରୁ ପାରାଦ୍ୱୀପ ବିଭିନ୍ନ ଖଣିଜ ସମ୍ପଦର ପରିବହନ କରାଯାଉଥିବା ବେଳେ 16 ନମ୍ବର ଜାତୀୟ ରାଜପଥ କଲିକତାର ଆନ୍ଧ୍ରପ୍ରଦେଶ ପର୍ଯ୍ୟନ୍ତ ଗମନାଗମନର କେନ୍ଦ୍ରସ୍ଥଳୀ ହୋଇଥିବା ବେଳେ ବହୁମୁଖୀ ସମସ୍ୟାରେ ଚଣ୍ଡିଖୋଲ। ଚଣ୍ଡିଖୋଲରେ ଯାତ୍ରୀମାନଙ୍କ ପାଇଁ ବିଶ୍ରାମଗାର, ଶୌଚାଳୟ, ପାନୀୟ ଜଳର ସୁବିଧା ନଥିବା ବେଳେ ମନୋମୁଖୀ ପାର୍କିଂ ଓ ଟ୍ରାଫିକ୍ର ଅବ୍ୟବସ୍ଥା ଦେଖିବାକୁ ମିଳିଥିବା ବେଳେ ଏହାର ସ୍ଥାୟୀ ସମାଧାନ ତଥା ଉତ୍ତର କଟକ ଜିଲ୍ଲା ମାନ୍ୟତା ଦାବି କରି ବଡ଼ଛଣା କଂଗ୍ରେସ ପକ୍ଷରୁ ବିଶାଳ ଗଣଧାରଣା ଦିଆଯାଇଛି। ତାପରେ ଆମର ସମାଜଟା ଗତି କରି ଯୋଉଟା କି ବଡ଼ ଜନତା ହେଇଛି ନିହାତି ଆବଶ୍ୟକ ହେଇଛି। ଆହୁରି ଉତ୍ତମ ସରକାର ଚାହିଁବେ ହେଇପାରିବ ନହେଲେ ଆମର ନିହାତି ଆବଶ୍ୟକ ଅଛି। ଟ୍ରାଫିକର ସିଷ୍ଟମ କରାଯିବ ସରକାର ଉଣେଇଶହ 75 ମସିହାରେ ଗ୍ୟାସ କମିଶନ ପୁନର୍ଗଠନ କରାଯାଇଥିଲା, ଯୋଉଟାକୁ ତାଙ୍କ ଦାୟିତ୍ୱ ଦିଆଯାଇଥିଲା ଯେ ଓଡ଼ିଶା ରାଜ୍ୟରେ ଯୋଉ 13ଟା ଜିଲ୍ଲା ଥିଲା ସେ ଜିଲ୍ଲାକୁ କିପରି ଏକ୍ସପାଣ୍ଡ କରାଯାଇଛି, କେତେଟା ଜିଲ୍ଲା ପାଇଁ ସେ ଯୋଉ ରିପୋର୍ଟ ଦେଇଥିଲେ ସେ ରିପୋର୍ଟ ସେ 4ଟା ନୂତନ ଜିଲ୍ଲା ପାଇଁ ପ୍ରତିଷ୍ଠା ପାଇଁ ସେ ତାଙ୍କର ଉଲ୍ଲେଖ ରଖିଥିଲେ। ସେ ହେଲା ବରଗଡ଼, ଖୋର୍ଦ୍ଧା, ମାଲକାନଗିରି ଏବଂ ଉତ୍ତର କଟକ ଯାହାର ହେଡ଼କ୍ୱାର୍ଟର ହେବା କଥା ଚଣ୍ଡିଖୋଲ। ତାପରେ 13ଟା ଜିଲ୍ଲାରୁ 17ଟା ଜିଲ୍ଲା ହେଲା ନାହିଁ, ଚଣ୍ଡିଖୋଲକୁ ଛାଡ଼ିକି ଉତ୍ତର କଟକ ଜିଲ୍ଲା ଛାଡ଼ିକି ଦେବଗଡ଼ ଜିଲ୍ଲା ହେଲା, ଖୋର୍ଦ୍ଧା ଜିଲ୍ଲା ହେଲା, ମାଲକାନଗିରି ହେଲା ଏବଂ ତାପରେ ଆହୁରି 30ଟା ଜିଲ୍ଲା ହେଇଛନ୍ତି। ଏବଂ ଆପଣ ଜାଣିଥିବେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବେ ଘୋଷଣା କରିଛନ୍ତି ପଦ୍ମପୁର ଜିଲ୍ଲା କରିବା ପାଇଁ। ଯଦି ଭୌଗୋଳିକ ଦୃଷ୍ଟିରୁ ଦେଖାଯାଏ ତ ଓଡ଼ିଶାରେ ଯଦି ଗୋଟେ କୋଉ ଜାଗା ଯୋଗ୍ୟ ସେ ହେଉଛି ଚଣ୍ଡିଖୋଲ ଜିଲ୍ଲା ମାନ୍ୟତା। ସରକାରଙ୍କର ସବୁ ପ୍ରକାର ଇନଫ୍ରାଷ୍ଟ୍ରକ୍ଚର ଥିଲା ମଧ୍ୟ ରାଜନୈତିକ ଶକ୍ତିର ଅଭାବ ଯୋଗୁଁ ଆମକୁ ଆଜି ଜିଲ୍ଲା ମାନ୍ୟତା ଦିଆଯାଇନି। ସେହି ପରିପ୍ରେକ୍ଷୀରେ ଆମେ ଆଜି ଗଣଧାରଣା ଦେଇଛୁ, ଶାନ୍ତିପୂର୍ଣ୍ଣ ଭାବରେ ଗଣଧାରଣା ଦେଇଛୁ, ସରକାରଙ୍କ ପାଖରେ ନିବେଦନ ରଖିଛୁ ଚଣ୍ଡିଖୋଲକୁ ତୁରନ୍ତ ଜିଲ୍ଲା ମାନ୍ୟତା ଦେବା ପାଇଁ। ବଡ଼ଛଣାରୁ ପ୍ରତାପ ରାଉତରାୟଙ୍କ ରିପୋର୍ଟ, ଆମ୍ ଟିଭି। ଆପଣ ଦେଖୁଛନ୍ତି ଆମ୍ ଟିଭି।